One, two, three, four. Hello, hi, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ନିଜ ଜୀବନର ଦୁଃଖ ଭିତରେ ଏତେ ବୁଡ଼ିକି ରହିଯାଉ, ଅନ୍ୟ କାହାର ଦୁଃଖ ଦେଖା ହିଁ ଯାଏନି। ଆମେ ଜୀବନରେ ଏଥିପାଇଁ ଦୁଃଖରେ ନାହୁଁ, ଆମ ଜୀବନରେ ବହୁତ ସାରା କଷ୍ଟର ସମୟ ଚାଲିଛି। ଆମେ ଏଥିପାଇଁ ଦୁଃଖରେ ଅଛୁ, କାରଣ ଦୁଃଖକୁ ଅଧିକ ଗୁରୁତ୍ୱ ଦେଇଛୁ ବୋଲି। ଏ ଦୁନିଆରେ ଏମିତି କିଏ ଅଛି, ତା ଜୀବନରେ ଟିକେ ହିଁ ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ବାସ୍ତବରେ ହେଉଛି, ଭଗବାନ ବର୍ତ୍ତମାନ ସମୟରେ ଆମକୁ ଯେତିକି ଦେଇଛନ୍ତି, ଏ ସଂସାରରେ କୋଟି କୋଟି ଲୋକ ଥିବେ ଯାହାକୁ ସେତିକି ହିଁ ମିଳିନଥିବ। ଆମେ ଯେତିକି ସୁଖରେ ଥାଇକି ନିଜକୁ ଦୁଃଖରେ ଅଛି ବୋଲି କହୁଛେ, ପ୍ରକୃତ ଦୁଃଖ କ'ଣ ଆପଣଙ୍କୁ ଜଣାପଡ଼ିବ, ସେବେ ଆମକୁ ହୃଦୟଗମ ହେବ। ଦୁଃଖ ଆମ କଳ୍ପନା ବାହାରେ। ଜଣେ ପୋଷ୍ଟମ୍ୟାନ୍ ବା ଡାକବାଲା ଥିଲା, ଯିଏ ଗାଁରେ ଘର ଘର ବୁଲି ଚିଠି ବାଣ୍ଟୁଥିଲା। ଦିନେ ଗୋଟିଏ 22-23 ବର୍ଷର ଝିଅର ଚିଠିଟି ଆସିଥିଲା, ଯାହା ଠିକଣା ଥିଲା ଗାଁର ଶେଷ ମୁଣ୍ଡରେ ଥିଲା। ବହୁତ ବାଟ ଚାଲିକି ଯିବାକୁ ପଡ଼ିଲା ସେ ଠିକଣାରେ ପହଞ୍ଚିବାକୁ, ସେ ଝିଅଟିକୁ ତା ଚିଠି ଦେବା ପାଇଁ। ଖରାରେ ଚାଲି ଚାଲି ଗଲା। ତା ପାଖରେ ଏତିକି ଟିକେ ପଇସା ନଥିଲା ତା ପାଦକୁ ଚପଲ ଟିକେ ପିନ୍ଧିବ ବୋଲି। ଖାଲି ଗୋଡ଼ରେ ଚାଲି ଚାଲି ଯାଉଥିଲା। ଯେତେବେଳେ ଯାଇ ପହଞ୍ଚିଲା, କବାଟ ବାଡ଼େଇଲା। "ତୁମର ଚିଠି ଆସିଛି" ବୋଲି କହିଲା। ଭିତରୁ ଶବ୍ଦ ଆସିଲା, "ସେ କବାଟ ତଳେ ପକେଇ ଦେଇ ଯାଅ, ମୁଁ ନେଇଯିବି।" ତାଙ୍କୁ ବହୁତ ରାଗ ଆସିଲା। କହିଲା, "ଏ ତ ଏତେ ଦୂରରୁ ଆସିଥିଲି, ଚାଲି ଚାଲି ଆସିଛି, ଖରାରେ ଚାଲି ଚାଲି ଆସିଲି, ଏତେ କଷ୍ଟ କଲି, ଟିକେ ବାହାରକୁ ଆସି ନେବା ପାଇଁ କୁଣ୍ଠାବୋଧ କ'ଣ କରୁଛ?" ସେ ପୁଣି ଆନ୍ସର ଦେଇ କହିଲା, "ନାଇଁ, ରେଜିଷ୍ଟରରେ ସାଇନ୍ କରିବାକୁ ପଡ଼ିବ, ତୁମକୁ ଆସିବାକୁ ପଡ଼ିବ, ଆସ।" ଭିତରକୁ ପୁଣି ଶବ୍ଦ ଆସିଲା, "ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଯାଉଛି।" କିଛି ସମୟ ଗଲା, କେହି ବି ଆସିଲେ ନାହିଁ। ଡାକବାଲାଟି ପୁଣି କବାଟ ବାଡ଼େଇଲା। କିଛି ଶବ୍ଦ ଆସିଲାନି। କିଛି ସମୟ ପରେ କବାଟ ଖୋଲିଲା ଏବଂ ସେ ଝିଅଟା ଆସିଲା। ସେ ଝିଅଟାକୁ ଦେଖିଲା ପରେ ଡାକବାଲାଟି ହତବାକ ହେଇଗଲା। ତାର ଗୋଡ଼ ନଥିଲା, ହାତ ସାହାରାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା। ଝିଅଟିକି ଦେଖିଲା ପରେ ତା ଭିତରେ ସହାନୁଭୂତି ଆସିଲା। ସେ କହିଲା, "ଠିକ୍ ଅଛି, ଆପଣ ସାଇନ୍ କରିଦିଅନ୍ତୁ, ମୁଁ ପଳାଉଛି।" ତାକୁ ମଧ୍ୟ ଲାଗିଲା, ଗିଲ୍ଟ ଫିଲ୍ ହେଲା, ମୁଁ ଏଭଳି ବ୍ୟବହାର କରିବା ଠିକ୍ ନଥିଲା। କିଛି ସମୟ ଦିଅ, ଆଉ ଗୋଟିଏ ଚିଠି ଆସି ପହଞ୍ଚିଲା। ଏବେ ସେ ଡାକଟା ପହଞ୍ଚିଲା ଏବଂ କବାଟ ବାଡ଼େଇଲା। କହିଲା, "ଚିଠି ଏଇଠି ଛାଡ଼ି ଦେଇ ଯାଉଛି, ଆପଣ ଆସିବା ଦରକାର ନାହିଁ, ତରତର ହେଇ ବ୍ୟସ୍ତ ହୁଅନ୍ତୁନି, ଆପଣ ପରେ ଆସିବେ।" କିନ୍ତୁ ଭିତରୁ ଶବ୍ଦ ଆସିଲା, "ନାଇଁ, ରୁହନ୍ତୁ, ଅପେକ୍ଷା କରନ୍ତୁ କବାଟ ପାଖରେ, ମୁଁ ଯାଉଛି।" ଡାକବାଲା ତାକୁ ଲାଗିଲା, କ'ଣ ହେଇଥାଇପାରେ? "ଠିକ୍ ଅଛି, ମୁଁ ଅପେକ୍ଷା କରୁଛି।" ଝିଅଟି ଆସିଲା, କବାଟ ଖୋଲିଲା ଏବଂ ସେ ଡାକବାଲାଠୁ ଗୋଟେ ଗିଫ୍ଟ ବଢ଼େଇଦେଲା। ସେ ଡାକବାଲାଟି କହିଲା, "ନାଇଁ ନାଇଁ ନାଇଁ, ଏସବୁ ମୋର କିଛି ଦରକାର ନାହିଁ, ମୋର ଦରକାର ନାହିଁ।" "ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ପାଇଁ ହିଁ ଆଣିଛି, ଖୋଲିକି ଥରେ ଦେଖନ୍ତୁ।" ଗିଫ୍ଟଟି ଖୋଲିଲା ଆଗ ପରେ ଦେଖିଲେ ଗୋଟେ ଚପଲ ବାହାରିଲା। ସେ ଝିଅଟି କହିଲା, "ମୁଁ ଜାଣିଛି, ଆପଣ ପୂର୍ବଥର ଆସିଥିଲେ, ଖାଲି ପାଦରେ ଆସିଲେ, ଆପଣଙ୍କୁ ବହୁତ କଷ୍ଟ ହେଇଥିବ। ଆପଣଙ୍କୁ ଏ ଛୋଟ ଉପହାର ଆପଣଙ୍କ ପାଇଁ ଆଣିଥିଲି।" ଏଭଳି ବ୍ୟବହାର ସେ ଝିଅଟିକୁ ପାଇବା ପରେ ସମ୍ପୂର୍ଣ୍ଣ ବଦଳିଗଲା। ସେ ସବୁବେଳେ ଭଗବାନଙ୍କୁ ଅଭିଯୋଗ କରେ, "ଆପଣ ମୋତେ ବହୁତ ଦୁଃଖ ରଖିଛନ୍ତି, ମୋତେ ଏତିକି ପଇସା ବି ଦେଉନାହାନ୍ତିନି ମୋ ପରିବାର ଚଳିବ, ମୁଁ ବହୁତ ଦୁଃଖରେ ଅଛି।" ସବୁବେଳେ ଅଭିଯୋଗ କରନ୍ତି। କିନ୍ତୁ ଯେତେବେଳେ ସେ ଝିଅଟିକି ଦେଖିଲା, ଯାହାର ପାଦ ନାହିଁ, ସେ ଏତେ ପରିଶ୍ରମ କରିଛି, ତା ଘର ଲୋକଙ୍କୁ ଚଳଉଛି, ଅନ୍ୟମାନଙ୍କ ପ୍ରତି ତା ହୃଦୟରେ ସହାନୁଭୂତି ଅଛି, ତା ମନୋଭାବ ମଧ୍ୟ ବଦଳିଲା। କେବଳ ନିଜକୁ ଦୁଃଖକୁ ହିଁ, ଅନ୍ୟର ଦୁଃଖ ମାଧ୍ୟମ ବି ଦେଖିବାକୁ ଚେଷ୍ଟା କରନ୍ତୁ। ପାରୁଛନ୍ତି ଯଦି, ଅନ୍ୟର ଦୁଃଖକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବି ଲାଗିବ ଆପଣଙ୍କ ଜୀବନରେ କିଛି ଦୁଃଖ ହିଁ ନାହିଁ। ଅନ୍ୟ କାହାକୁ ଦୟାର ମନୋଭାବରେ ଦେଖିଲେ, ଅନ୍ୟ କାହାର ସାହାଯ୍ୟ କଲେ, ଅନ୍ୟ କାହା ପ୍ରତି ନିଜ ମନରେ ସହାନୁଭୂତି ରଖିଲେ, ଅନ୍ୟ କାହା ପ୍ରତି ସହାନଶୀଳତା ହେଲେ, ଭଗବାନ କୃପା ଦୃଷ୍ଟି ନିଶ୍ଚିନ୍ତ ଆପଣଙ୍କ ଉପରେ ରହିବ। ଅନ୍ୟର ସେବା କରିବା, ଅନ୍ୟର ସେବା ମନୋଭାବ ରଖିବା। ଆମେ କେବଳ ନିଜ ଦୁଃଖ ହିଁ ବସିଯାଏ। ମୋ ସହିତ ଏମିତି ହେଲା, ମୁଁ ଏଇଟା ପାଇଲିନି, ମୁଁ ଏତେ ଦୁଃଖରେ ଅଛି, ଏତେ କଷ୍ଟ ପାଇଲି। ସବୁବେଳେ ମୁଁ, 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 ମୁଁ। ମୋ ସାଙ୍ଗରେ ହିଁ ଖରାପ ହେଉଛି। ଆରେ, ଏ ସଂସାରରେ କିଏ ଅଛି ଯାହାକୁ ଦୁଃଖ ହିଁ ମିଳିନି? କୌଣସି ଛୋଟ ଛୋଟ କଥାକୁ ଧରି ଆମେ ଯଦି ଏତେ ଚିନ୍ତାରେ ରହିବାକୁ ଲାଗୁ, ଏତେ ଏଇ ଦୁଃଖରେ ରହିବାକୁ ଲାଗୁ, ସେ କଥାରେ ବାସ୍ତବିକତାକୁ ଚେଷ୍ଟା କରିବା, ଆମେ ନିଶ୍ଚିନ୍ତ ହୃଦୟଙ୍ଗମ କରିବା, ସେ କଥାର, ସେ ଚିନ୍ତାର, ସେ ଦୁଃଖର କୌଣସି ଅସ୍ତିତ୍ୱ ହିଁ ନାହିଁ। କୌଣସି କଥାକୁ ଆମେ ଅଧିକ ସମୟ ଦୁଃଖୀ ରହିବା, ଯେତେବେଳେ ଦୁଃଖକୁ, କଥାକୁ ଆମେ ଅଧିକ ମହତ୍ଵ ଦେବା, ଏ ଆପଣଙ୍କୁ ହୃଦୟଙ୍ଗମ ହେବ, ମୋ ଠାରୁ ଦୁଃଖରେ ଏ ସଂସାରରେ ଅନେକ ଲୋକ ଥାଇପାରନ୍ତି। ସେବେ ଆପଣଙ୍କୁ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଜାଗ୍ରତ ହେବ, ସହନଶୀଳତା ଭାବ ଆସିବ। ଭାବନା, ସହନଶୀଳତା, ଅନ୍ୟମାନଙ୍କ ପ୍ରତି, ଆପଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବ ଏବଂ ରଖିବା ସମ୍ପୂର୍ଣ୍ଣ ଯଥେଷ୍ଟ ଅଟେ। ବନ୍ଧୁ, ମୋର ବିଶ୍ୱାସ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ନିଶ୍ଚିନ୍ତ ହୃଦୟକୁ ଆପଣଙ୍କୁ ଛୁଇଁଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ ବି, କମେଣ୍ଟରେ ଆପଣ ମଧ୍ୟ